ଆଜି ଥିଲା ଖାଡ଼ି ପୂଜା ସଂକ୍ରାନ୍ତି। ତା ପରଦିନ ରାତିରେ ବାପା ସବୁ ଖାଡ଼ିକୁ ଆଣିକି ପାଣିରେ ବୁଡ଼େଇ ରଖିଥିଲେ, କାହିଁକି ନା ପାଣିରେ ବୁଡ଼େଇ ରଖିଲେ ଖାଡ଼ି ସବୁ ନଷ୍ଟ ହୁଏ ନାହିଁ ଓ ସତେଜ ରହେ। ଆଗରୁ ତ ଗଡ଼ିଆ ପୋଖରୀରେ ଏସବୁକୁ ବୁଡ଼େଇକି ରଖୁଥିଲେ, ହେଲେ ଏବେ ଏସବୁ ନାହିଁ। ଏସବୁ ଜାଗାରେ କୋଠାବାଡ଼ି ଠିଆ କରିସାରିଲେଣି। ଆମ ପରପିଢ଼ି କେଜାଣି ଏସବୁ ପରମ୍ପରାକୁ ମନେ ରଖିବେ କି ନାହିଁ କି ପୂଜା କରିବେ କି ନାହିଁ, ଆମକୁ ଜଣା ନାହିଁ। କିନ୍ତୁ ଆମ ବାପା ମା କରୁଥିଲେ, ଆମେ ସେସବୁକୁ ଦେଖିକି ଆମେ ସବୁ କରିବେ ବୋଲିକି ଭାବୁଛେ। କିନ୍ତୁ ଆମ ପରପିଢ଼ି ସେସବୁକୁ ମାନିବେ କି ନାହିଁ, ସେଟା ଆମକୁ ଜଣା ନାହିଁ। ତ ତାପରେ ମୁଁ ଚାଲିଗଲି ମିଠାଇ କିଛି ବନେଇବା ପାଇଁ। ମିଠା ପିଠା ଏସବୁ ତ ନିହାତି ଖାଡ଼ିମାରା ସଂକ୍ରାନ୍ତିରେ କରାଯାଏ, କାହିଁକି ନା ଧାନ ଗଛରେ ଯେଉଁ ଧାନ ଫଳେ ତା ଆଗରୁ ଏଇ ପୂଜା କରାଯାଏ। ଏଟାକୁ ମାନାଯାଏ କି ଧାନ ଗଛକୁ ସାଦ ଦିଆ ପୂଜା ହେଉଛି, ମାନେ ଘରେ ତ ପିଠା ପଣା ପୁରୀ କ୍ଷୀରି ଏସବୁ ନିହାତି ହେବା ଦରକାର। ତ ସେ ପାଇଁକି ମୁଁ ଚାଲିଗଲି ସୁଜି କାକରା ବନେଇବାକୁ। ଆଉ ବହୁତ ସକାଳୁ ଉଠିକି ମୁଁ ଗାଧେଇ ଦେଇଥିଲି। ସେତେବେଳେ ବାଜିଥିଲା ଭୋର 4:30। ମୁଁ 4ଟାରୁ 4:30 ଭିତରେ ଉଠି ଯାଇଥିଲି ଆଉ ଉଠିକି ମୁଁ ସବୁ କାମ ସାରି ଦେଇଥିଲି। ତାପରେ ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ପକୁଡ଼ି ବନେଇବା ପାଇଁକି ଆଳୁ କାଟିଦେଲି, କାହିଁକି ନା ଏବେ ତ ବାପା ମା ନିରାମିଷ ପୁରା ଖାଉଛନ୍ତି, ତ ପରିବା ପତ୍ର ବି କିଛି ଖାଉନାହାନ୍ତି। ସେ ପାଇଁକି ଆଳୁ ପକୁଡ଼ି ବନେଇଲି ଆଉ ସୁଜି କାକରା ବନେଇଲି। ଆଉ ସୁଜି କାକରା ବହୁତ ଟେଷ୍ଟି ହେଇଥିଲା, ପକୁଡ଼ିଟା ବି ବହୁତ ଟେଷ୍ଟି ହେଇଥିଲା। ଆମର ଏପଟେ ତ ଏଇସବୁ ପୂଜା ହେଉଛି, ଆଉ ଆପଣଙ୍କର ସେପଟେ ସେସବୁ ପୂଜା ହେଉଛି କି ନାହିଁ ଆଉ କାହା ଘରେ ଆଜି କେଉଁ ପିଠା ବନା ହେଇଛି, କମେଣ୍ଟ କରି ନିହାତି ଜଣେଇବେ। ଆଉ ଭିଡ଼ିଓଟି ଆଜିର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।